ଜୟ ଜଗନ୍ନାଥ ସାଙ୍ଗମାନେ ଆସନ୍ତୁ ଆଜି ଜାଣିବା ବାପା ଘର ଓ ଶାଶୁ ଘର ଭିତରେ ଫରକ କ'ଣ, ଗୋଟେ ବୋହୂ ଆଉ ଝିଅ ଭିତରେ। କାହିଁକିନା ଗୋଟେ ବୋହୂ ଦିନ ସାରା କାମ କରିବ କି ବର୍ଷ ସାରା କାମ କରୁ କି ମାସ ସାରା କାମ କରୁ, କାହା ଆଖିକୁ ବି ସେଇଟା ଦେଖାଯାଏନି। ଓଲଟା ସମସ୍ତେ କୁହନ୍ତି ଯେ ଘର ଲୋକ ଘରେ ଏମିତି କ'ଣଟା କାମ କରୁଛି କି, ଦିନ ସାରା ତ ବସୁଛି ରହୁଛି ଘର ଭିତରେ, କିଛି କାମ କରୁନି। କୌଣସି କାରଣରୁ ଯଦି ବି ତା'ର ଦେହ ଖରାପ ହୋଇଯାଇଥାଏ କି ଲେଟ୍ ସେ ଉଠିଥାଏ, କିଛି କାମ କରିନଥାଏ, ସେଇଦିନ ସେମାନେ ଚାରିଆଡ଼େ ବୁଲିକି କୁହନ୍ତି, ଡିକ୍ଲେୟାର କରନ୍ତି ବୋହୂଟା ଆଜି କିଛି କାମ କରୁନି। ତା ବାପା ମାଆ ତାକୁ କ'ଣ ଶିଖେଇଛନ୍ତି, ଆମ ଘରକୁ ଆସିଲା ପରେ କିଛି ବି ସେ କରୁନି। କିନ୍ତୁ ସେଇ ଘରେ ଯଦି ସେଇ ଝିଅ କିଛି ବି କାମ କରୁନଥିବ, କେବେ ବି କରିନଥାଏ, ଗୋଟିଏ ଦିନ ବି କରିଦିଏ ନା, ସେ ବାପା ମାଆକୁ ଦେଖାଯାଏ। ସେମାନେ ଖୁସିରେ ଫାଟି ପଡ଼ନ୍ତି ମୋ ଝିଅ କାମ କରୁଛି ବୋଲି, ଆଉ ଚାରିଆଡ଼େ ଡିକ୍ଲେୟାର କରନ୍ତି ମୋ ଝିଅ ଦିନ ସାରା କାମ କରୁଛି, ମୋ ଝିଅ କେତେ କାମ ଶିଖିଲାଣି, ଏମିତି କୁହନ୍ତି। ବାସ୍ ଫରକ ଶାଶୁଘର ଓ ବାପା ଘର ଭିତରେ ଫରକ ହିଁ ଏତିକି ଥାଏ, ବୋହୂ ଆଉ ଝିଅ ଭିତରେ। ସତ କହିଲି ନା ସାଙ୍ଗମାନେ? ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।